ପାକିସ୍ତାନର ବନ୍ଦର ସହରର ଗ୍ୱାଦରର ଲୋକମାନେ ହେଉଛନ୍ତି ଶୋଷଣର ଶିକାର। ବଲୁଚିସ୍ତାନର ଗ୍ୱାଦରର ଲୋକମାନଙ୍କୁ ମିଳୁନାହିଁ ବିଶୁଦ୍ଧ ପାନୀୟ ଜଳ। ଚୀନ ଓ ପାକିସ୍ତାନ ବିରୁଦ୍ଧରେ ବଲୁଚି ଲୋକମାନେ କରୁଛନ୍ତି ଲଗାତାର ଆନ୍ଦୋଳନ। ପାକିସ୍ତାନ ସବୁବେଳେ ବଲୁଚିସ୍ତାନର ଲୋକମାନଙ୍କୁ ଶୋଷଣ କରିଆସୁଛି। ସେମାନଙ୍କୁ ତାଙ୍କର ନ୍ୟାୟ ଅଧିକାର ଦେବା ପରିବର୍ତ୍ତେ ବଲୁଚିସ୍ତାନର ପ୍ରାକୃତିକ ସମ୍ବଳକୁ ଶୋଷଣ କରୁଛି। ବଲୁଚିସ୍ତାନର ଲୋକମାନଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ପାକିସ୍ତାନ ଚୀନଠାରୁ ଅର୍ଥ ହାସଲ କରିବାକୁ ଗ୍ୱାଦରରେ ଚୀନକୁ ବନ୍ଦର ତିଆରି କରିବାକୁ ଅନୁମତି ଦେଇଛି। ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ବା ସିପେକ୍ ନାମରେ ବଲୁଚିସ୍ତାନକୁ ଶୋଷଣ କରିବାର ଯୋଜନାକୁ ସେଠାକାର ଲୋକମାନେ ପ୍ରବଳ ବିରୋଧ କରିଆସୁଛନ୍ତି। ହେଲେ ପାକିସ୍ତାନ ବଲୁଚିସ୍ତାନର ଲୋକମାନଙ୍କର କଥା ଶୁଣିବା ପରିବର୍ତ୍ତେ ସେମାନଙ୍କୁ ଦମନ କରିବାରେ ଲାଗିଛି। ଚୀନ ଦ୍ୱାରା ବଲୁଚିସ୍ତାନର ଏହି ସହରରେ ବିପୁଳ ପୁଞ୍ଜି ନିବେଶ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏହି ପ୍ରକଳ୍ପ ଜରିଆରେ ଅଧିକରୁ ଅଧିକ ଲାଭ ହାସଲ କରିବା। ହେଲେ ବିପୁଳ ପୁଞ୍ଜି ନିବେଶ ସତ୍ତ୍ୱେ ବଲୁଚିସ୍ତାନର ଲୋକମାନଙ୍କୁ କୌଣସି ଲାଭ ମିଳୁନାହିଁ। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗ୍ୱାଦରର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳୁନାହିଁ। ସେମାନେ ମୌଳିକ ସୁବିଧା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆର୍ଥିକ ବିକାଶର କେନ୍ଦ୍ରବିନ୍ଦୁରେ ଥାଇ ମଧ୍ୟ ଗ୍ୱାଦରର ଲୋକମାନଙ୍କର ଭାଗ୍ୟ ବଦଳୁନାହିଁ। କେବଳ ସେତିକି ନୁହେଁ, ତାଙ୍କର ସମୁଦ୍ରରେ ଚୀନର ଟ୍ରଲର ସମସ୍ତ ମାଛକୁ ମାରି ନେଉଛନ୍ତି, ଫଳରେ ସ୍ଥାନୀୟ ବଲୁଚିମାନଙ୍କୁ ମାଛ ମଧ୍ୟ ମିଳୁନାହିଁ। ଚୀନ ନିକଟରେ ମାଛ ମରା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହି ସବୁ ଦାବିକୁ ନେଇ ଗ୍ୱାଦରର ବଲୁଚିସ୍ତାନର ଲୋକମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି। ସେମାନେ ଏହି ଆନ୍ଦୋଳନ ଜରିଆରେ ଚୀନକୁ ବଲୁଚିସ୍ତାନ ଛାଡ଼ିବାଠାରୁ ଆରମ୍ଭ କରି ସମୁଦ୍ରରେ ଚୀନର ଟ୍ରଲରମାନଙ୍କର ମାଛ ମରା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିବା, ସେଠାରେ ପୋଲିସ ଥାନା ସଂଖ୍ୟା କମ୍ କରିବା ଆଦି ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।